ଦିନେ ଜଙ୍ଗଲରେ ଗୋଟିଏ ଘୋଡ଼ା ଓ ଗୋଟିଏ ହରିଣ ରହୁଥିଲେ। ଦୁହେଁଙ୍କ ମଧ୍ୟରେ ଗୋଟେ ଦିନ ଭୟଙ୍କର ଝଗଡ଼ା ହେଲା। ରାଗରେ ହରିଣଟି ଘୋଡ଼ାକୁ ଆକ୍ରମଣ କରି ଆହତ କରିଦେଲା। ଘୋଡ଼ାଟି ପ୍ରତିଶୋଧ ନେବାକୁ ଚାହିଁଲା। ସେ ଜଙ୍ଗଲ ଭିତରେ ଚାଲି ଚାଲି ଗୋଟିଏ ବରଗଛ ତଳେ ପହଞ୍ଚିଲା। ସେଠାରେ ଗୋଟିଏ ମଣିଷ ଶୋଇଥିଲା। ଘୋଡ଼ାଟି କହିଲା, ମଣିଷ ଭାଇ, ତୁମେ ମୋ ପିଠିରେ ବସି ମୋତେ ସାହାଯ୍ୟ କର। ଆମେ ମିଶି ହରିଣଟିକୁ ହରାଇବା। ସିଆଡ଼େ ମଣିଷଟି ଯାଆନ୍ତୁ, କାଇଁ କହିଲା, ବ୍ୟସ୍ତ ହଉଛୁ କହିଲୁ? ତୁମ ବେକରେ ତ ଲଗାମ ନାହିଁ, ଚୁପଚାପ ମୁଁ କେମିତି ବସିବୁ। ତୁମକୁ ନିୟନ୍ତ୍ରଣ କରିବି? ଘୋଡ଼ାଟି ଗୋଟେ ନା କହିଲା, ଭିଡ଼ିଓ ପଡ଼ିବ। ତୁମେ ମୋ ଗୋଟେ ବେକରେ ନା ଲଗାମ ଲଗାଇ ଦିଅ। ଛୋଟ ଆମ ସର୍ଟ ଭିଡ଼ିଓ ମଣିଷଟି ପକେଇବା, ଘୋଡ଼ାର ଲଙ୍ଗ ବେକରେ ଭିଡ଼ିଓ ଲଗାମ ଲଗାଇଲା, ତାର ଆପଣ ପିଠିରେ ଗୋଟେ ବସିଲା ମିନିଟ୍ ଏବଂ ଭିତରେ ଦୁହେଁ ଭିଡ଼ିଓ ମିଶି ପକେଇବା। ହରିଣକୁ ଶିକାର କଲେ। ହରିଣ ମରିଗଲା। ଘୋଡ଼ାଟି ଖୁସି ହୋଇ କହିଲା, ମୋ ପ୍ରତିଶୋଧ ପୂରଣ ହୋଇଗଲା, ଏବେ ମୋ ଲଗାମ ଖୋଲି ଦିଅ। କିନ୍ତୁ ମଣିଷଟି କହିଲା, ନା, ଏବେ ତୁମେ ମୋ ଅଧୀନରେ ଅଛ। ତୁମେ ସବୁଦିନ ପାଇଁ ମୋ ସହିତ ରହିବା। ସେହି ଦିନଠାରୁ ଘୋଡ଼ା ମଣିଷର ସାଥୀ ଏବଂ ନିୟନ୍ତ୍ରଣରେ ରହିଗଲା। ଶିକ୍ଷା: ଶତ୍ରୁକୁ ହରାଇବା ପାଇଁ ଯଦି ଆମେ ନିଜ ସ୍ୱାଧୀନତାକୁ ଅନ୍ୟଙ୍କ ହାତରେ ଦେଇଦେଉ, ତେବେ ପରେ ନିଜେ ଅସୁବିଧାରେ ପଡ଼ିପାରୁ। ରାଗ ଓ ପ୍ରତିଶୋଧରେ ନିଆଯାଇଥିବା ନିଷ୍ପତ୍ତି ଅନେକ ସମୟରେ ଆମ ପାଇଁ କ୍ଷତିକାରକ ହୁଏ।